ପୌର ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ କୋଦଳାରେ ବିଜେପିର ପ୍ରଚାର କାର୍ଯ୍ୟକ୍ରମ ଜାରି ରହିଛି। ଏଠାରେ ମୁଖ୍ୟତଃ ବିଜେପି ଏବଂ ବିଜେଡି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ଉଭୟ ଦଳ ପକ୍ଷରୁ ଜୋରଦାର ପ୍ରଚାର କରାଯାଉଛି। ବିଜେପିରୁ ଅଧ୍ୟକ୍ଷ ପ୍ରାର୍ଥୀ ଭାବେ ଲଢ଼ୁଥିବା ସୂର୍ଯ୍ୟନାରାୟଣ ନାୟକ ରବିବାର ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଛନ୍ତି। କବିସୂର୍ଯ୍ୟନଗର ବିଧାୟକ ପ୍ରାର୍ଥୀ ତଥା ବରିଷ୍ଠ ନେତା ରଞ୍ଜନ ପଲ୍ଲୀ, କୋଦଳା ନଗର ସଭାପତି ମଧୁସୂଦନ ଜେନା ପ୍ରମୁଖ ସାମିଲ ହୋଇ ଘରକୁ ଘର ଯାଇ ଭୋଟରଙ୍କୁ ଭୋଟ୍ ଭିକ୍ଷା କରିଛନ୍ତି। କୁଶାସନ ଓ ଦୁର୍ନୀତି ବିରୋଧରେ ଲଢ଼େଇ କରିବା ସହ ସାମୂହିକ ବିକାଶକୁ ଗୁରୁତ୍ୱ ଦେବେ ବୋଲି କହିଛନ୍ତି ବିଜେପିର ବରିଷ୍ଠ ନେତା। ପ୍ରଚାର ତ ବହୁତ ଭଲ ଭାବେ ଚାଲିଛି। ଆମର ମୁଦ୍ଦା ହେଉଛି ଅଧର୍ମକୁ କୋଦଳାକୁ ଏଣ୍ଟ୍ରି କରିବାକୁ ଚାହୁଁନି, ଆଉ ମୁଁ ସେମାନେ ଲୋକଙ୍କ ପାଖରେ ପହଞ୍ଚିବା ଚେଷ୍ଟା କରୁଛି। କ'ଣ ପାଇଁ ଲୋକେ ଜାଗ୍ରତ ଅଛନ୍ତି ଆଉ ଲୋକମାନେ ଚାହୁଁଛନ୍ତି ପରିବର୍ତ୍ତନ, ଆଉ କୋଦଳାବାସୀ ପାଇଁ ମୁଁ ଛିଡ଼ା ହେଇଛି, ଆଉ କୋଦଳା ସ୍ୱାଭିମାନ ପାଇଁ ଛିଡ଼ା ହେଇଛି। ଟଙ୍କାଟେ ଖାଇବିନି କି ଟଙ୍କାଟେ କାହାକୁ ଖୁଆଇ ଦେବିନି, ଦୁର୍ନୀତି ହଟାଇବି ଛିଡ଼ା ହେଇଛି। ମଧୁସୂଦନ ଜେନା, ଭାରତୀୟ ଜନତା ପାର୍ଟି, କୋଦଳା ନଗର ସଭାପତି। ଦେଖନ୍ତୁ, ଜିତିବା ଆଉ ହାରିବା ଏଇଟା ହେଉଛି ଜନମତ ଉପରେ ନିର୍ଭର କରୁଛି। ଆମେ ଯେଉଁଭଳି କ୍ୟାଣ୍ଡିଡେଟ୍କୁ ଆଜି କୋଦଳା ଏନ୍ଏସିରେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ କ୍ୟାଣ୍ଡିଡେଟ୍ କରିଛୁ, ତାହା ଲୋକଙ୍କ ମନ ଭିତରେ ଆପଣ ଦେଖିପାରୁଥିବେ କେତେ ଉତ୍ସାହ ଅଛି, କେତେ ଉଦ୍ଦୀପନା ଅଛି, କେତେ କ'ଣ ଅଛି। ଆପଣମାନେ ଡୋର୍ ଟୁ ଡୋର୍ କମ୍ପେନିଂରେ ଯେଉଁ ଆମେ ବୁଲୁଛୁ, ଆପଣମାନେ ନିଜେ ଦେଖିପାରୁଥିବେ ଏବଂ ଜାଣିପାରୁଥିବେ ଭାରତୀୟ ଜନତା ପାର୍ଟିର କେଉଁଭଳି ପ୍ରଭାବ ଅଛି କୋଦଳା ଏନ୍ଏସିରେ, ଆଉ ଲୋକମାନେ ବର୍ତ୍ତମାନ ଚାହୁଁଛନ୍ତି ପରିବର୍ତ୍ତନ। ଦେଖନ୍ତୁ, ମୁଦ୍ଦା କହିବାକୁ ଗଲେ ଆମେ ଯେଉଁ ଭାରତୀୟ ଜନତା ପାର୍ଟି ତରଫରୁ ଆଜି କ୍ୟାଣ୍ଡିଡେଟ୍ ଦେଇଛୁ, ଯାହାକୁ ନେଇକରି ଆଜି ଆମେ କ୍ୟାମ୍ପେନିଂ କରୁଛୁ, ଡୋର୍ ଟୁ ଡୋର୍ ଯାଉଛୁ, ଆମେ ଯେଉଁ ଭୋଟ୍ ଭିକ୍ଷା କରୁଛୁ, ତ ସେଇଥିରେ ଲୋକମାନେ ବହୁତ ଉତ୍ସାହ ଅଛନ୍ତି ଭାରତୀୟ ଜନତା ପାର୍ଟିକୁ ଆମେ କେଉଁ ସମୟ ଆସିବ, କେତେ ଦିନ ଆଉ ରହିଲେ ଆମେ କେମିତି ଭୋଟ୍ ଦେବୁ। ତ ସେକେଣ୍ଡ କଥା ହେଲା, କୋଦଳା ଏନ୍ଏସି ଭାରତୀୟ ଜନତା ପାର୍ଟିକୁ କାହିଁକି ଆଣିବାକୁ ଚାହୁଁଛି ସେଇଟା ଆପଣ ଜାଣିବା ଦରକାର। ଯେ ଏତେ ବର୍ତ୍ତମାନ ଯେଉଁ କ୍ଷୟକ୍ଷତି ହେଲା, ତ ବର୍ଷା କ୍ଷୟକ୍ଷତିରେ ଲୋକମାନଙ୍କର ଧାନ କ୍ଷତି ହେଲା, କିନ୍ତୁ କୋଦଳା ଏନ୍ଏସି ସେଇଥିରୁ ବାଦ ପଡ଼ିଲା। ତା ସହିତ 21ଟି ପଞ୍ଚାୟତ ମଧ୍ୟ ବାଦ ପଡ଼ିଲା। ଯେହେତୁ ସରକାରରେ ଅଛି ବିଜେଡ଼ି ସରକାର, ସେଇଟା ଲୋକଙ୍କ ପାଖରେ ସଠିକ୍ ଭାବରେ କ୍ଷୟକ୍ଷତି ମଧ୍ୟ ପହଞ୍ଚି ପାରିଲା ନାହିଁ, ଏଥିପାଇଁ ରାଜ୍ୟ ସରକାର ଦାୟୀ। ଦ୍ୱିତୀୟ କଥା ହେଲା, ମୋଦିଙ୍କର ଯେଉଁ ସବୁ ଯୋଜନା ଅଛି ସିଧାସଳଖ ପହଞ୍ଚିବା କଥା ଯେଉଁ ଯୋଗ୍ୟ ହିତାଧିକାରୀଙ୍କ ପାଖରେ, ସେଇଟା ପିସି ନଦେଲେ, ଲାଞ୍ଚ ନଦେଲେ ଲୋକଙ୍କ ପାଖରେ ସେଇ ଜିନିଷ ପହଞ୍ଚି ପାରୁନାହିଁ। ଦ୍ୱିତୀୟ ଦୁଃଖ, ତୃତୀୟ ଦୁଃଖ ହେଉଛି ସ୍ୱାସ୍ଥ୍ୟର ବ୍ୟବସ୍ଥା ଅବ୍ୟବସ୍ଥା ହୋଇକି ପଡ଼ିଛି କୋଦଳା ଏନ୍ଏସିରେ। ଆଜି ଯେଉଁଠି 7 ଜଣ ଡକ୍ଟର ଦରକାର, ସେଇଠି 2 ଜଣ ଡକ୍ଟର ମଧ୍ୟ ରହୁନାହାନ୍ତି। ସିଧା ଗୋଟେ ଲୋକର ଯଦି ଟିକେ କ'ଣ ହେଲା, ଡାକ୍ତରଖାନାରେ ପହଞ୍ଚିଲା ମାତ୍ରକେ ଡକ୍ଟର କହୁଛନ୍ତି ବରହମପୁର ଚାଲିଯାଉ। ତ ଏଇ ଜିତିବାକୁ ନେଇକରି ଆମେ ବହୁତ ଆଶାବାଦୀ ଅଛୁ, ଲୋକଙ୍କ ମନରେ ଆଶାବାଦୀ ହୋଇଯାଇଛି ଯେ ଭାରତୀୟ ଜନତା ପାର୍ଟି ହିଁ ଜିତିବ, ଭାରତୀୟ ଜନତା ପାର୍ଟିକୁ ଆମେ ଜିତେଇବୁ, ଭାରତୀୟ ଜନତା ପାର୍ଟିକୁ କୋଦଳା ଏନ୍ଏସିରେ ଜିତେଇକରି ଚେୟାରମ୍ୟାନ୍ ସହିତ 12ଟି ଆମର ଯେଉଁ 13ଟି କାଉନସିଲର୍ ଅଛନ୍ତି ସମସ୍ତଙ୍କୁ ନେଇକରି ଆମେ ଏଇଠି ସରକାର ଗଠନ କରିବୁ। ଲୋକଙ୍କର ଯେଉଁ ଦୁଃଖ ଅଛି, ମାନେ ମେନ୍ ଦୁଃଖ ହେଲା ଲୋକଙ୍କର, ଯେ ଯେଉଁ ସବୁ ଯେଉଁ ସବୁ ଯୋଜନା ମାନେ ପହଞ୍ଚି ପାରୁନାହିଁ, ଯେଉଁଥିରେ ଲାଞ୍ଚ ପିସି ଚାଲିଛି, ସେଗୁଡ଼ାକ ଆମେ ସିଧା ପହଞ୍ଚେ। ମୁଁ ଭଗବାନ ସ୍ୱାଇଁ, 9 ନମ୍ବର ୱାର୍ଡ଼ କାଉନସିଲର୍ ପ୍ରାର୍ଥୀ। ଜିତିବା ପାଇଁ ତ 100% ଆଶାବାଦୀ, ଏବଂ ମୂଳ ମୁଦ୍ଦା ହେଲା ଯେ ଆମର ଚାଷୀମାନଙ୍କ ସମସ୍ୟା ଏବଂ ପାଣିର ସମସ୍ୟା ଏବଂ ଏଠାକାର ସମସ୍ତ ଦୁର୍ନୀତି। ଏଠାକାର କେନାଲ ନାହିଁ, ଆମର ଡ୍ରେନ୍ ନାହିଁ, ପାଣିର ବହୁତ ଅସୁବିଧା, ବାରବାର ଏମାନଙ୍କର ଦାଦାଗିରି ବିଜୁମାନଙ୍କର ବହୁତ ସମସ୍ୟାରେ ସମାଧାନରେ ଅଛନ୍ତି ସବୁ। ତ ଆପଣ ଯଦି ଆପଣମାନେ ଲୋକମାନଙ୍କ ପାଖକୁ ଡୋର୍ ଟୁ ଡୋର୍ ଆମେ ଯାଉଛୁ, ଲୋକମାନଙ୍କୁ ଗୋଟେ ପ୍ରତିଶ୍ରୁତି ଦେଉଛୁ ଆପଣମାନେ ଆମର ସାଥ ଦିଅନ୍ତୁ। ସାଥ ଦେଲା ପରେ ଆମର ସ୍ଥାୟୀ ଭାବରେ ଆସିଲା ପରେ ଆମେ ସମସ୍ତଙ୍କୁ 15 ଦିନ ୟା 20 ଦିନ ଭିତରେ ଆମେ ସମସ୍ତଙ୍କ ସର୍ଭେ କରିବୁ। ଗୋଟେ ସର୍ଭେ ଭିତରେ ଆମର ଯାହାର ଯାହାର ଅସୁବିଧା ହେଇଛି ସେମାନଙ୍କର ପ୍ରତ୍ୟେକ ସୁବିଧା ଦିଆଯିବ। ରଞ୍ଜନ ପଲ୍ଲୀ, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ, ଭାରତୀୟ ଜନତା ପାର୍ଟି କମିଶନର। ଦେଖନ୍ତୁ, ଦୀର୍ଘ ବର୍ଷ ହେଲା ବିଜେଡ଼ି ଏଠି ଶାସନ କରି ଆସୁଥିଲା। ବିଗତ 3 ବର୍ଷ ଭିତରେ ଯେଉଁ ପ୍ରକାର ଦୁର୍ନୀତି ହେଇଛି, ଯେଉଁ ପ୍ରକାର ପ୍ରିୟାପ୍ରୀତି ପୋଷଣ ହେଇଛି, ଏବଂ ଏଠି ଯେଉଁ ସରକାରୀ ଅଫିସର ଏବଂ ବିଧାୟକଙ୍କର ଯେଉଁ ମନମାନି, ତା ବିରୁଦ୍ଧରେ ଜନସାଧାରଣ ଗୋଟେ ପକ୍ଷ ଅଛି, ଏବଂ ଭାରତୀୟ ଜନତା ପାର୍ଟି ଏହାର ବିରୁଦ୍ଧରେ ପ୍ରତ୍ୟେକ ଦିନ ଅହରହ ଭାବେ ଲଢ଼ିଥିଲା। ଆଜି ତା'ର ଯେଉଁ କାର୍ଯ୍ୟକ୍ରମ ନେଇ ଭାରତୀୟ ଜନତା ପାର୍ଟି
ନିର୍ବାଚନ ଓହ୍ଲାଇଛି ଏବଂ ଏଠି ଜନସାଧାରଣଙ୍କର ବହୁ ଉତ୍ସାହ ଅଛି, ଉଦ୍ଦୀପନା ଅଛି ଏବଂ ସମର୍ଥନ ଅଛି। ଇଏ ସମର୍ଥନ ପାଖରେ ଭାରତୀୟ ଜନତା ପାର୍ଟି ନିଶ୍ଚୟ ଏଠି ବିଜୟ ଲାଭ କରିବ।